ସାଙ୍ଗମାନେ ଆଜି ଆସନ୍ତୁ ଆମେ ରାଧାଷ୍ଟମୀରେ ଗୋଟେ ନୂଆ ରେସିପିଟେ ବନେଇବା। ସାଙ୍ଗମାନେ ରେସିପି ନା ମୁଁ ଲାଷ୍ଟକୁ କହିବି, ଆପଣମାନେ ପ୍ରଥମରୁ ଦେଖି ଗେସ୍ କରି କୁହନ୍ତୁ। ଆମେ ଏଠି 2 ଗିନା ଅଟା ନେଇଛେ। ଅଟାକୁ ଟିକେ ଉଷୁମ ମାନେ ହାଲକା କରି ଭାଜି ଦେଇଛେ, କାରଣ ତାର କଞ୍ଚାଳିଆ ବାସ୍ନାଟା ଯିବା ପାଇଁ। ତାପରେ ଏଠି ଅଟାକୁ କାଢ଼ି ଦେଇଛେ ଗୋଟେ ଗିନାକୁ। ଏଠି ଆମେ ଦେଇଛେ 1/2 ଗିନା ଚିନି, ଆଉ 1/2 ଗିନା ଚିନିରେ 1 ଗିନା ପାଣି ଦେଇଛେ। ସାଙ୍ଗମାନେ ଯେଉଁ 2 ଗିନା ଅଟା ପାଇଁ 2 ଗିନା ପାଣି ଦରକାର। ଆମେ ଏଠି 1 ଗିନା ଦେଇଛେ, ଆଉ 1 ଗିନା ପଛରେ ଦେବା। ଏଠି ସ୍ୱାଦ ଅନୁସାରେ ଲୁଣ, ଟିକେ ପାନମଧୁରୀ, ଆଉ ଟିକେ ତେଲ ପକାଇ ତାକୁ ଗୋଳେଇ ଘାଣ୍ଟିକି ରେଡ଼ି କରିଦେବା। ତାପରେ ଆଉ 1 ଗିନା ପାଣିକି ଆମେ ଏଠି ଅଟା ଦେହରେ ଦେଇକି ତାକୁ ଗୋଳେଇ ଗାଳିକି ରେଡ଼ି କରିଦେବା। ସାଙ୍ଗମାନେ ଦେଖନ୍ତୁ ଅଟା ଗୋଳାଟା ବି ରେଡ଼ି ହେଇଗଲା। ତାକୁ ଆମେ ଯେଉଁ ପାଣି ଫୁଟୁଥିଲା ଏଠି ସେଇଥିରେ ପକାଇକି ଜନ୍ତି ଦେବା। ଜନ୍ତାଟା ସାଙ୍ଗମାନେ ମେନ୍, କାରଣ ଟିକେ ଜନ୍ତିବାଟା ଭଲ ଭାବରେ ହେଲେ ପିଠାଟା ଭଲ ଭାବରେ ହେବ। ଏଠି ଜନ୍ତିବା ପୁରା ରେଡ଼ି ହେଇଯାଇଛି। ତାପରେ ଆମର କଦଳୀ ପତ୍ରରେ ତେଲ ମାରି ଦେଇକି ସେ ଯନ୍ତ୍ରଣାଟାକୁ ଏବେ ଏଥିରକୁ କାଢ଼ିଦେବା। ସାଙ୍ଗମାନେ ଜନ୍ତାଟା ତ ବାହାରି ପଡ଼ିଥିଲା, ଆଉ ତାକୁ ଆମେ ପିଠା ପ୍ରସ୍ତୁତ କରିବା। ବେଲଣା ପଟା ଦେହରେ ବଢ଼ିଆ ଆମର ହାତରେ ତେଲ ମାରିକି, ଆଉ ବେଲଣା ପଟାରେ ତେଲ ମାରିକି ଥାପିକି ରେଡ଼ି କରିଦେଲେ। ତାପରେ ସାଇଜ୍ ଛୋଟ ଛୋଟ କରିବା ପାଇଁ ଗ୍ଲାସ୍ରେ କାଟି ଦେଇଥିଲେ। ଆପଣମାନେ ଆପଣଙ୍କ ସାଇଜ୍ ଅନୁସାରେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମାର ହେଇଛି। ତାପରେ ଆମେ ଏଠି ଗରମ ତେଲରେ ଟକମକ କରି ଛାଣିଦେବା। ଏବେ ରେଡ଼ି ହେଇଗଲା ଗରମ ଗରମ ଅଟା କାକେରା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ପିଠା କରୁଥିବା ଲୋକ ଜମା ବି ଖାଇବନି, କାରଣ